ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା। ଆଜି ଆମେ ଜାଣିବା ଆମ ଭାରତରେ କିଏ କ'ଣ ଅଛି ସମ୍ପର୍କିତ ତାର ପ୍ରଶ୍ନର ଉତ୍ତର ଜାଣିବା। ଏହି ଭିଡ଼ିଓଟି ଭଲ ଲାଗିଲା ମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ସିମ୍ବଲକୁ ଦବାଇ ଦିଅନ୍ତୁ। ଆଉ କିଛି ଜାଣିବା ପାଇଁ ତଳେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ତାର ଉତ୍ତର ହେଉଛି ଶ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ତାର ଉତ୍ତର ହେଉଛି ଶ୍ରୀ ରଘୁବୀର ଦାସ। ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଉତ୍ତର ହେଉଛି ଯେ ବିଦ୍ୟୁତ୍ ରଞ୍ଜନ ଷଡ଼ଙ୍ଗୀ। ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତି କିଏ? ଉତ୍ତର ହେଉଛି ଶ୍ରୀମତୀ ପ୍ରମିଳା ମଲ୍ଲିକ। ଓଡ଼ିଶା ବିଧାନସଭାର ବାଚସ୍ପତି କିଏ? ଉତ୍ତର ହେଉଛି ଶ୍ରୀ ସାଲୁଗା ପ୍ରଧାନ। ଓଡ଼ିଶାର ଅର୍ଥମନ୍ତ୍ରୀ କିଏ? ତାର ଉତ୍ତର ହେଉଛି ଶ୍ରୀ ବିକ୍ରମ କେଶରୀ ଆରୁଖ। ଓଡ଼ିଶାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କିଏ? ତାର ଉତ୍ତର ହେଉଛି ଶ୍ରୀ ସୁଧାମ ମରାଣ୍ଡି। ଓଡ଼ିଶାର ଉଚ୍ଚ ଶିକ୍ଷା ମନ୍ତ୍ରୀ କିଏ? ତାର ଉତ୍ତର ହେଉଛି ଶ୍ରୀ ଆତନୁ ସବ୍ୟସାଚୀ ନାୟକ। ଓଡ଼ିଶାର କୃଷି ମନ୍ତ୍ରୀ କିଏ? ତାର ଉତ୍ତର ହେଉଛି ଶ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ଓଡ଼ିଶାର ଖଣି ମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଓଡ଼ିଶାର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କିଏ? ତାର ଉତ୍ତର ହେଉଛି ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ଓଡ଼ିଶାର ଜଙ୍ଗଲ ଓ ସଂସଦୀୟ ବ୍ୟାପାର ଉତ୍ତର ହେଉଛି ଶ୍ରୀ ପ୍ରଦୀପ କୁମାର ଅମାତ। ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ? ତାର ଉତ୍ତର ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ? ଶ୍ରୀ ଜଗଦୀପ ଧନଖଡ଼। ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ? ଶ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଶ୍ରୀ ଧନଞ୍ଜୟ ୟଶବନ୍ତ ଚନ୍ଦ୍ର ଚୂଡ଼। ବର୍ତ୍ତମାନ ଭାରତ ଲୋକସଭାର ବାଚସ୍ପତି କିଏ? ଶ୍ରୀ ଓମ୍ ବିର୍ଲା। ବର୍ତ୍ତମାନ ଭାରତ ଲୋକସଭାର ଉପବାଚସ୍ପତି କିଏ? ଶ୍ରୀ ଜଗଦୀପ ଧନଖଡ଼। ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ? ଶ୍ରୀ ରାଜୀବ କୁମାର। ବର୍ତ୍ତମାନ ଭାରତର ମୁଖ୍ୟ ସୂଚନା ଆୟୁକ୍ତ କିଏ? ଶ୍ରୀ ହୀରାଲାଲ ସମାରୋଇ। ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ? ଶ୍ରୀମତୀ ଶାହା। ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ? ଶ୍ରୀମତୀ ନିର୍ମଳା ସୀତାରାମନ୍। ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କିଏ? ଶ୍ରୀ ରାଜନାଥ ସିଂ। ଭାରତର ବର୍ତ୍ତମାନ କୃଷି ମନ୍ତ୍ରୀ କିଏ? ତାର ଉତ୍ତର ହେଉଛି ଶ୍ରୀ ଅର୍ଜୁନ ମୁଣ୍ଡା। ଭାରତର ବର୍ତ୍ତମାନ ଶିକ୍ଷା ମନ୍ତ୍ରୀ କିଏ? ତାର ଉତ୍ତର ହେଉଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରୀ କିଏ? ତାର ଉତ୍ତର ହେଉଛି ଡକ୍ଟର ମନସୁଖ ମାଣ୍ଡଭୀୟ। ଭାରତର ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ? ତାର ଉତ୍ତର ହେଉଛି ଶ୍ରୀ ଏସ୍ ଜୟଶଙ୍କର। ଭାରତର ବର୍ତ୍ତମାନ ରେଳ ମନ୍ତ୍ରୀ କିଏ? ତାର ଉତ୍ତର ହେଉଛି ଶ୍ରୀ ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ଆର୍ବିଆଇର ଗଭର୍ଣ୍ଣର କିଏ? ତାର ଉତ୍ତର ହେଉଛି ଶ୍ରୀ ଶକ୍ତିକାନ୍ତ ଦାସ। ବର୍ତ୍ତମାନ ୟୁପିଏସ୍ସିର ଚେୟାରମ୍ୟାନ୍ କିଏ? ଉତ୍ତର ହେଉଛି ଡକ୍ଟର ମନୋରଞ୍ଜନ ସାଇ। ବର୍ତ୍ତମାନ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା କିଏ? ତାର ଉତ୍ତର ହେଉଛି ଶ୍ରୀ ଅଜିତ ଡୋଭାଲ। ବର୍ତ୍ତମାନ ଭାରତର କ୍ୟାବିନେଟ୍ ସଚିବ କିଏ? ତାର ଉତ୍ତର ହେଉଛି ଶ୍ରୀ ରାଜୀବ ଗୌବା। ବର୍ତ୍ତମାନ ଭାରତର ଗୃହ ସଚିବ କିଏ? ଉତ୍ତର ଶ୍ରୀ
ଅଜୟ କୁମାର ଭାଲା। ବର୍ତ୍ତମାନ ଭାରତର ଅର୍ଥ ସଚିବ କିଏ? ଉତ୍ତର ଶ୍ରୀ ଟି.ଭି. ସୋମନାଥ। ବର୍ତ୍ତମାନ ଭାରତର ବୈଦେଶିକ ସଚିବ କିଏ? ଉତ୍ତର ଶ୍ରୀ ବିନୟ ମୋହନ କ୍ୱାତ୍ରା। ବର୍ତ୍ତମାନ ଇସ୍ରୋର ନିର୍ଦ୍ଦେଶକ କିଏ? ଉତ୍ତର ଶ୍ରୀ ଏସ୍ ସୋମନାଥ। ବର୍ତ୍ତମାନ CRPFର ନିର୍ଦ୍ଦେଶକ କିଏ? ଉତ୍ତର ଅନିଶ ଦୟାଲ ସିଂ। ବର୍ତ୍ତମାନ SBIର ଚେୟାରମ୍ୟାନ୍ କିଏ? ଉତ୍ତର ଶ୍ରୀ ଦିନେଶ କୁମାର ଖାରା। ବର୍ତ୍ତମାନ CBIର ସାଧାରଣ ନିର୍ଦ୍ଦେଶକ କିଏ? ଉତ୍ତର ଶ୍ରୀ ପ୍ରବୀଣ ସୁଧ। ବର୍ତ୍ତମାନ BCCIର ସଭାପତି କିଏ? ଉତ୍ତର ଶ୍ରୀ ରଜର ବିନି। ବର୍ତ୍ତମାନ ଭାରତୀୟ ସ୍ଥଳସେନାର ମୁଖ୍ୟ କିଏ? ଉତ୍ତର ଜେନେରାଲ ମନୋଜ ପାଣ୍ଡେ। ବର୍ତ୍ତମାନ ଭାରତୀୟ ନୌସେନାର ମୁଖ୍ୟ କିଏ? ଉତ୍ତର ଆଡମିରାଲ ଆଲ ହୀରକୁମାର।